ଆଜ୍ଞା ଏତେ ସବୁ ସରକାର ଯୋଜନା କରିଛନ୍ତି ଆଉ ତାଇଁରେ ମାତ୍ର ସବୁଯାକ ଯୋଜନା ଗରିବ ଲୋକମାନଙ୍କ ପାଇଁ। କିଏ ମରିଗଲା ହେଲେ ତାଇଁର ଯୋଜନା, କିଏ ପିଲା ଜନ୍ମ କରିଗଲେ ତାଇଁର ଯୋଜନା, କିଏ ମା ହବ ହେଲେ ତାଇଁର ଯୋଜନା, କେତେ ପ୍ରକାର ଯୋଜନା ଲୋ ମା ଯଦି ଗଣି ବେଲେ ଦିନର ରାତି ଯ ଏ କାନିରୁ ଗାଈ ଯାଇକି ସେ କାନିରେ ପହଞ୍ଚିଯିବ ହେଲେ ତାଙ୍କର ଯୋଜନାର ଗଣତି ଏକା ସରିବନି। ହେଲେ ଏ ଯୋଜନା କ'ଣ ସତରେ କାମରେ ଲାଗୁଛି କିଏ? ମୋତେ କାହିଁ ମାତ୍ର ଲାଗୁନି। ମଧ୍ୟ ଯୋଜନା କରୁଛନ୍ତି ହେଲେ ଯେଉଁମାନେ ହିତାଧିକାରୀ ସେମାନେ ପାଉନାହାନ୍ତି, ଅନ୍ୟ ଲୋକମାନେ ଫୁଲ୍ଲୁ ଚଳୁ କରୁଛନ୍ତି କାହିଁକିନା ସେମାନଙ୍କର ସେମାନଙ୍କ ସହିତ ଗୁଲୁଗୁଲୁ, ବୁଝିପାରୁଛନ୍ତି ନା? ଆଉ ଯାହା ସହିତ ଯାହାର ଗୁଲୁଗୁଲୁ ଥିବ ସିଏ ଆଗ ପାଇବ ନା। ଆଉ ଆଉ ଯେଉଁମାନେ ଗରିବ ଲୋକ, ଏକ ତ ପାଠ ପଢ଼ୁନାହାନ୍ତି, ଦ୍ୱିତୀୟ ଆକା ସେମାନଙ୍କୁ କିଛି ଜଣା ନାହିଁ, ତୃତୀୟ ତାଙ୍କର ପଇସା ବି ଏମାନେ ଖାଇଯାଉଥିବ ଜଣା ନାହିଁ। କିନ୍ତୁ ଏଠି ଗୋଟେ ଏମିତିଆ କଥା ହେଇଛି ଯେ ନିହାତି ଜାଣିବା କଥା, ସେଇଟା ହି ଭାଇନା ଜାଣିନାହାନ୍ତି। ଭାବ ଏବେ ମୁଁ ମରିଯିବି ବୋଲେ ମୁଁ ଜାଣିନା ଚାନ୍ଦିନୀ ମରିଯାଇଛି କିଲୋ, ହଁ ମରିଯାଇଛି, ନ ମରିନଥିଲେ ମୁଁ ଏଠି ସରି ସରି କ'ଣ ମୁଁ ବି ବାଇଆ ହେଇଯାଉଛି। ଆଲୋ ମରିଥିଲେ ମୁଁ କ'ଣ ଷ୍ଟୁଡ଼ିଓରେ ଆସିକି ଏଠି ଆକ୍ଟିଂ କାଢ଼ିଥାନ୍ତି, କାଢ଼ିନଥାନ୍ତି? ଯଦି ମରିଥାନ୍ତି ତ ମରିଯାଇଥାନ୍ତି। ହେଲେ ସେ ଭାଇନା ନିଜେ ମରିଯାଇଛନ୍ତି ବୋଲି ନିଜେ ଜାଣିନାହାନ୍ତି, ବୁଝିପାରୁନାହାନ୍ତି? ଏଲେବେଲେ ହେଇଯାଉଛନ୍ତି ନିଜେ ଭାଇନା କ'ଣ କହୁଛନ୍ତି ଶୁଣ। କାଳିଆ ଯୋଜନା ବୋଲି ପ୍ରଥମ ଥର ମୋତେ ମିଳିଥିଲା ଆଜ୍ଞା, ଗରିବ ନିହାତି ଗରିବ ବୋଲିକି, କିନ୍ତୁ ଦ୍ୱିତୀୟ ଥର ବେଳକୁ ମୋତେ ସରକାର ଦର୍ଶାଇ ଦେଲେ ଯେ ମରିଯାଇଛି ବୋଲିକିରି। ଆଉ ସରକାର ତ ସବୁବେଳେ କହୁଛନ୍ତି ଯେ ଗରିବ ହିତାଧିକାରୀମାନଙ୍କୁ ମିଳିଛି ବୋଲିକି, ମୁଁ ତ ଗରିବ ଆଜ୍ଞା, କିନ୍ତୁ ମୋତେ ମିଳିବା ତ ଦୂରର କଥା, ମୋତେ ମରିଯାଇଛି ବୋଲି ଦର୍ଶାଇକିରି କାଢ଼ିଦେଇଛନ୍ତି ଆଜ୍ଞା। ତାଙ୍କେ ବି କହିଲେ ଯେ ନାଇଁ ତୁମର ଏକ୍ସପାୟାର୍ଡ଼ ବୋଲିକି ଲେଖା ହେଇଛି ବୋଲାରୁ ଆଜ୍ଞା ମୁଇଁ ଆଉ ଉପାୟ ଶୂନ୍ୟ, ମୁଁ ବଞ୍ଚିତ ହଉଥିବ ଯଦି ମାରିଦେଉଛନ୍ତି ସରକାର, ମୁଁ କ'ଣ କରିବି ଆଜ୍ଞା? ଆଲୋ ମାଲୋ ହେଇନି, ତାଙ୍କ ପୂର୍ବରୁ ଆକା 5000 ଟଙ୍କା ଦେଲା ବେଳେ ସେ ମାତ୍ର ବଞ୍ଚିଥିଲେ। ଏବେ ଯେତେବେଳେ ତାଙ୍କୁ ପଇସା ନ ମିଳିଲା, ସିଏ ଯାଇକି ଯେତେବେଳେ ଚେକିଂ କଲେ ମାତ୍ର ସେଇଥିରେ ଅଛି ଯେ ଭାଇନା ଡେଟ୍, ଭାଇନା ଡେଟ୍ କେମିତି ହେଇଗଲେ ବା ଆଜ୍ଞା। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲାର ହାଟପଦା ସାହିର ସନ୍ତୋଷ ହରିଜନ ଭାଇନା ବୋଇଲେ ସିଏ ବଞ୍ଚିଛନ୍ତି, ଆମ ସରକାରୀ ଦଳର ଲୋକମାନେ ତାଙ୍କୁ ଡେଟ୍ କରିଦେଲେ। ହେ ଦେଖନ୍ତୁ ଆକା, ହେଲେ ସେ ଭାଇନାଙ୍କର ମାଇଣା ପିଲା ଛୁଆ ସବୁ ଆକା ଅଛନ୍ତି। ହେଇ ଦେଖନ୍ତୁ କେମିତି ସେ କେମିତି ମରିଗଲେ, ଆଉ ଯିଏ ବି ଲେଖିଲେ ସେ କେମିତି ଲେଖିଲେ ସେ ମରିଗଲେ ବୋଲି, କେଡ଼େ କଥା ହେଇଯିବା। ଆରେ ଭାଇ ମୁଁ ବୁଝିପାରୁନି ଏ କଥାଟା କେମିତି ହେଲା। ଏବେ ସରକାରୀ ଦଳର ଜଣଙ୍କ ଲୋକଙ୍କୁ ପଚାରିବା ସେ ଯେଉଁ ଡିପାର୍ଟମେଣ୍ଟର ଅଛନ୍ତି ସେ କ'ଣ କହୁଛନ୍ତି। ଆଜ୍ଞା ସେ ଲୋକ ତ ମରିନାହାନ୍ତି, ତାଙ୍କର କେମିତି କାଗଜପତ୍ରରେ ମରଣ ଯୋଗ ଲେଖିଦେଲେ ଆପଣ? ସନ୍ତୋଷ ହରିଜନ ଯେଉଁ କଥା କହୁଛନ୍ତି ଆପଣ, ସେଇଟା ତ ବର୍ତ୍ତମାନ ପୋର୍ଟାଲରେ ଦେଖାଉଛି ତା'ର ଇନଏଲିଜିବୁଲ ଆଉ ଡେଟ୍ ଟୁ ଏକ୍ସପାୟାର୍ଡ଼, ତେଣୁ ଏଇଟା ଯଦି ଭୁଲ ହେଇଥିବ ତାହେଲେ ତାକୁ ବର୍ତ୍ତମାନ ଆମେ ଇନକ୍ୱାରି କରିକି ଆକ୍ଚୁଆଲି ତାକୁ କରେକ୍ସନ୍ କରିବା ଲାଗି ଚେଷ୍ଟା କରିବୁ, ଏବଂ ଯିଏ ଯଦି ଭୁଲ କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ଓହୋ, ଏବେ କଥା ନୁକିବା ପାଇଁ ଆତା କେତେ ବଢ଼ିଆ ପ୍ୟାଚ ପକାଉଛ ବା ତମେ, ବଡ଼ ଜାଣେ ତ ତମେ ସର୍ଦ୍ଦାର ଲୋକ। ହଁ ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଏଥର ଗରିବ ପିଲା ଦୁଇ ଏକର ଖଣ୍ଡେ ଜମି ବାଡ଼ି ଏଟା ମିଶା ବନ୍ଧା ସନ୍ଧା ଧରିକିରି କରିଛି, ହଁ ସେତିକି ଭିତରେ ତାର ଯଦି କଲିଆ ପଇସା ଯଦି କାଟି ଦେଲାଇଛି, ହଁ ସରକାରକୁ ବିତ ଆଶ୍ରମ ଖଣ୍ଡାବା କଥା, ଖାଲି ମରିଗଲା ବୋଲେ କି କିଏ ଗୋଟେ ମାନେ ଇଏ କରିଦେଲା, କୁକୁର ଭୁକି ଦେଲା ବୋଲେ ନାଇଁ କି ହାତୀ ଚାଲୁ ଚାଲୁ ଏବେ କୁକୁର ଭୁକି ଦେଲା, ତାକେ କିଛି ନାହିଁ, ତାକେ ଇଏ କରିକିରି ତାକେ ଟଙ୍କା ମିଳିଛି, ଏଇଟା କରାଇବାଟ ବାଉଣ୍ଡିଟା ଆରି ସେ ପାଇବାଟା ପାଇଛି। ହଉ ଆଜ୍ଞା, ଯାହା ତ କଲେ କଲେ, ଲୋକକୁ ମାରି ବି ଦେଲେ ଯେତେବେଳେ ଆପଣଙ୍କର ଦରକାର, ମଲା ଲୋକକୁ ବି ଭତ୍ତା ଦେଇ ଦେଉଛନ୍ତି, ମଲା ଲୋକ ନାଁରେ ବି ପଇସା ଖାଇ ଦେଉଛନ୍ତି, ବୁଝିପାରୁଛନ୍ତି? ଆଉ ଏଇଠି ଜିଅନ୍ତା ଲୋକକୁ ବି ମାରି ଦେଉଛନ୍ତି। ଭାଇ ତମ ହାତରେ ଶାସନ, ତମେ ଯାହା କରୁଛ କର। ଆଜ୍ଞା ଗୋଟେ ରିକ୍ୱେଷ୍ଟ, ପଇସା ପଛରେ ନ ଦିଅ, ସେ ଲୋକଟାକୁ ଜୀବିତ କରିଦିଅ। ଆଉ କୌଣସି କାମରେ ସିଏ ଗୋଟେ କାମ କରିବା ଗଲାବେଳକୁ, ସାର୍ଟିଫିକେଟ୍ ବାହାର କରିବା ଗଲାବେଳକୁ ଲୋକ ତାକୁ ଇଏ ଭୂତ ବୋଲେ।